ଜୟ ଜଗନ୍ନାଥ ପ୍ରିୟ ସଜ୍ଜନ ମଣ୍ଡଳୀ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଆସନ୍ତୁ ଜାଣିବା ବିଜୁ ବାବୁଙ୍କ ପରିଚୟ। କ'ଣ ପାଇଁ ବିଜୁ ବାବୁଙ୍କୁ କଳିଙ୍ଗ ବୀର କୁହାଯାଇଛି ଏବଂ କ'ଣ ପାଇଁ ବିଜୁ ବାବୁଙ୍କୁ ସ୍ୱୟଂଶ୍ରୀରୁ ଯଶଶ୍ରୀର ମର୍ଯ୍ୟାଦା ଦିଆଯାଇଛି ଏବଂ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ସମସ୍ତଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ଅମର ହୋଇ ରହିଯାଇଛନ୍ତି, ଏହି ବିଷୟରେ ଆସନ୍ତୁ ଆମେ ଜାଣିବା। ଆସନ୍ତୁ ଜାଣିବା ବିଜୁ ବାବୁଙ୍କର ପରିଚୟ। 1916 ମସିହା ମାର୍ଚ୍ଚ 5 ତାରିଖରେ ଗଞ୍ଜାମ ଜିଲ୍ଲାରେ ବିଜୁ ବାବୁଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଥିଲା। ପିଲାବେଳୁ ବିଜୁ ବାବୁଙ୍କର ଭାରତ ମାତୃ ସ୍ୱାଧୀନ କରିବା ପାଇଁ ଉଦ୍ୟମ ଜାରି ରହିଥିଲା ଏବଂ ସେଥିପାଇଁ ଚର୍ଚ୍ଚାରେ ଆସି ବିଜୁବାବୁ ଜାତୀୟ କଂଗ୍ରେସରେ ଯୋଗ ଦିଅନ୍ତି। 1943 ମସିହାରେ ବିଜୁବାବୁ ଗୁପ୍ତ ସହାୟତା କରୁଥିବାରୁ ତାଙ୍କୁ ଦେଶଦ୍ରୋହ ମାମଲାରେ ବିଜୁବାବୁଙ୍କୁ ଜେଲ ଦଣ୍ଡ ଦିଆଯାଇଥିଲା। ସେହି ସମୟରେ ବିଜୁବାବୁଙ୍କ ପତ୍ନୀ ଆଶାଲତା ପଟ୍ଟନାୟକ ବିଜୁବାବୁଙ୍କର ଦେଶ ସ୍ୱାଧୀନତା ପାଇଁ ତାଙ୍କ ସହିତ ଯୋଗଦାନ ଦେଇଥିଲେ ଏବଂ ବିଜୁବାବୁଙ୍କ ପାଇଁ ସମ୍ପୂର୍ଣ୍ଣ ସାରଥୀ ବନି ଯାଇଥିଲେ। ଏହାପରେ 1947 ମସିହାରେ କାଶ୍ମୀର 370 ଧାରା ସେ ସମୟରେ କାଶ୍ମୀରରେ ଲାଗି ରହିଥିଲା। 1947 ମସିହା କାଶ୍ମୀର ଶ୍ରୀନଗରରେ ଯେତେବେଳେ ପାକିସ୍ତାନ ଜିହାଦୀଙ୍କ ଦ୍ୱାରା ଆକ୍ରମଣ ହୁଏ, ସେହି ସମୟରେ ବିଜୁବାବୁଙ୍କର ରାମାନନ୍ଦ ସାଗରଙ୍କ ସହିତ ମିଳନ ହୋଇଥିଲା। ଏଭଳି ଏକ ଦୁଃଖଦମୟ ପରିସ୍ଥିତିରେ ବିଜୁବାବୁ ଏବଂ ଆମ ସମସ୍ତଙ୍କର ପ୍ରିୟ, ଘରେ ଘରେ ପରିଚିତ ରାମାନନ୍ଦ ସାଗର, ଯାହାଙ୍କ ରାମାୟଣ ସମସ୍ତେ ଆଜି ପର୍ଯ୍ୟନ୍ତ ଆମେମାନେ ଅରୁଣ ଗୋଭିଲକୁ ଷ୍ଟେସନରେ ହେଉ କିମ୍ବା ଏୟାରପୋର୍ଟରେ ହେଉ ପ୍ରଭୁ ଶ୍ରୀରାମ ଭାବି ପ୍ରଣାମ ଜଣାଉଛେ, ରାମାୟଣ ଗ୍ରନ୍ଥର ଭିଡ଼ିଓ ରଚନା କରି ଇତିହାସରେ ସମସ୍ତଙ୍କ ଭାରତୀୟଙ୍କ ମନରେ ଅମର ହୋଇ ରହିଯାଇଛନ୍ତି। ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କୁ, ରାମାନନ୍ଦ ସାଗରଙ୍କୁ ଯେତେବେଳେ ବିଜୁବାବୁ ଡାକୋଟା ବିମାନ ନେଇ ଆଣିବାକୁ ଯାଇଛନ୍ତି, ସେହି ସମୟରେ ରାମାନନ୍ଦ ସାଗର ଏକ ଟ୍ରଙ୍କ ନେଇ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ ଏବଂ ବିଜୁବାବୁ ବିରକ୍ତ ହୋଇଥିଲେ ଯେ ଏହି ସମୟରେ କେବଳ ଏ ବିମାନଟି ଲୋକଙ୍କୁ ନେବା ପାଇଁ ଆସିଛି, କିନ୍ତୁ ଆପଣ ଏହି ଟ୍ରଙ୍କଟି କ'ଣ ପାଇଁ ଆଣିଛନ୍ତି? ଏବଂ ସେହି ସମୟରେ ରାମାନନ୍ଦ ସାଗର କହିଛନ୍ତି ଯେ ଏହି ଟ୍ରଙ୍କରେ ମୋର ରାମାୟଣ ଗ୍ରନ୍ଥ ଅଛି ଏବଂ ଅନେକ କିଛି ପାଣ୍ଡୁଲିପି ରହିଯାଇଛି, ଯାହା ଭାରତୀୟଙ୍କ ପାଇଁ ନିହାତି ଜରୁରୀ ଅଟେ। ଦୟାକରି ମୋ ସହିତ ଏହି ଟ୍ରଙ୍କଟି ନେବାକୁ ମୋତେ ଅନୁମତି ଦିଅନ୍ତୁ। ଏବଂ ସେହି ସମୟରେ ବିଜୁବାବୁ ରାମାନନ୍ଦ ସାଗରଙ୍କୁ ଭାବ ବିଭୋର ହୋଇ କୁଣ୍ଢେଇ ପକାଇଥିଲେ ଏବଂ ଏଭଳି ମହାନ ଜ୍ଞାନୀ ବ୍ୟକ୍ତିଙ୍କୁ ପାଖରେ ପାଇ ନିଜକୁ ସୌଭାଗ୍ୟମୟ ମନେ କରିଥିଲେ ଏବଂ ତୁରନ୍ତ କିଭଳି ରାମାନନ୍ଦ ସାଗରଙ୍କର ସୁରକ୍ଷା ଦିଆଯିବ, ସେହିଠାରୁ ତାଙ୍କର ନିଜ ଡାକୋଟା ବିମାନରେ ଉଡ଼େଇ ନେଇ ବିପଦ ମୁକ୍ତ କରାଇଥିଲେ, ଯାହାର ପରିଣାମରେ ଆମେ ଘରେ ଘରେ ସମସ୍ତ ଭାରତୀୟମାନେ ରାମାୟଣର ସେହି ମହାନ ଗ୍ରନ୍ଥର ସମ୍ପୂର୍ଣ୍ଣ ଚରିତ୍ରଟି ମାନ ବର୍ଣ୍ଣନା କରି ଇତିହାସରେ ଅମର ହୋଇ ରହିଯାଇଛନ୍ତି ରାମାନନ୍ଦ ସାଗର। ଏହାର ପ୍ରମାଣ ତାଙ୍କ ପୁତ୍ର ପ୍ରେମ ସାଗର ଦେଇଛନ୍ତି। ତ ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ବିଜୁବାବୁ କେବଳ ଓଡ଼ିଶାରେ ନୁହେଁ କିମ୍ବା ଭାରତରେ ନୁହେଁ, ଇଣ୍ଡୋନେସିଆରେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁ ଇଣ୍ଡୋନେସିଆର ସରକାର, ରାଷ୍ଟ୍ରପତି ସୁକର୍ଣ୍ଣ ଏବଂ ପ୍ରଧାନମନ୍ତ୍ରୀ ସୁଲତାନ ଇସ୍ମାଇଲଙ୍କୁ ତାଙ୍କରି ସେହି ଡାକୋଟା ବିମାନରେ ଉଦ୍ଧାର କରି ନେଇ ଆସିଥିଲେ। ଏବଂ ସେହି ମହାନ ସ୍ୱାଧୀନତା ସଂଗ୍ରାମୀ 1997 ଏପ୍ରିଲ 17 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ମହାନ କଳିଙ୍ଗ ପୁତ୍ର ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀର ଭୂମିକା ଲିଭେଇଛନ୍ତି। ସେହି କଳିଙ୍ଗର ମହାନ ବୀରପୁତ୍ରଙ୍କୁ ମୋର ସହୃଦୟ ପ୍ରଣାମ। ରହିଲି, ଜୟ ଜଗନ୍ନାଥ।